ଛୋଟ ମାଛରେ କଣା ପକାଇ ତରକାରୀ କରିବାର ରେସିପି ଭିଡିଓଟି ପୁରା ଦେଖନ୍ତୁ ଭଲ ଲାଗିଲେ ନିଶ୍ଚୟ ଭାବେ ସବସ୍କ୍ରାଇବ କରନ୍ତୁ ହ୍ୟାଲୋ ଫ୍ରେଣ୍ଡସ୍ ଗୁଡ୍ ଇଭିନିଂ ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହଉ ମୁଁ ହଉଛି ରାଜେଶ୍ୱରୀ ଆପଣମାନଙ୍କୁ ଆର୍ଜି ନାରାୟଣ ପ୍ରଡକ୍ଟ ସ୍ୱାଗତ ଅଟେ ଆଜିର ବ୍ଲଗିଂ ହେଲା କି ଛୋଟ ମାଛ ତରକାରୀ ବଡ଼ ବାପା ସେଠି ବସି ଶୁକୁଆ ତତାଉଛନ୍ତି ଦେଖନ୍ତୁ କି ଶୁକୁଆ ତତା କେତେ ପର୍ଯ୍ୟନ୍ତ ଗଲାଣି ପାଖାପାଖି ହେଇଗଲାଣି ପୁରା ଏଥର ମାଛ ତରକାରୀ ପାଇଁ ମୁଁ ସବୁ ଜିନିଷ ରେଡ଼ି କରୁଛି ଆପଣମାନେ ଦେଖନ୍ତୁ କି ମାଛ ତରକାରୀରେ କ'ଣ ଛୋଟ ମାଛ ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ ପିଆଜ ମେର୍ସୁଣ୍ଡା ପତ୍ର ସୋରିଷ ପାନ ମହୁରୀ ହଳଦୀ ଗୁଣ୍ଡ କଉଣା ମସଲା ପାଇଁ ଆମକୁ ଆବଶ୍ୟକ କି ଜିରା ଏବଂ ରସୁଣ ଏଥିରେ ଆମେ ମରିଚ ମଧ୍ୟ ବାଟି ଦେଇଛୁ ଚାଲନ୍ତୁ ଏଥର ଆମେ ଏଥିପାଇଁ ମୁଁ ଗ୍ୟାସ୍ରେ କଡ଼େଇ ମଧ୍ୟ ବସେଇ ସାରିଲିଣି ତେଲ ମଧ୍ୟ ପକାଇଛି ପ୍ରଥମେ ମୁଁ ସୋରିଷ ପକାଉଛି କିଛି ସମୟ ପରେ ପାନ ମହୁରୀ ମଧ୍ୟ ଆଡ଼୍ କରିଦେଉଛି ଏଥର ପିଆଜକୁ ମଧ୍ୟ ପକାଇଦେବା ପିଆଜଟିକୁ କିଛି ସମୟ ଆମେ ତେଲରେ ଛାଡ଼ିଦେବା ଏହା ଟିକେ ଲାଲ ହେଲା ପର୍ଯ୍ୟନ୍ତ ତତେଇବା ଦେଖନ୍ତୁ ପିଆଜଟା ଏଥର ରେଡ଼ି ହୋଇଗଲାଣି ଏଥିରେ ଆମେ ମେଡ଼ିସିନ୍ ପତ୍ର ପକାଇଦେଲୁ ଏଥର ଆମେ ମାଛ ପକାଇଦେବୁ ପଣାଟିକୁ ମୁଁ ଛଡ଼େଇ ଦେଉଛି ପ୍ରଥମେ ଏଥର ଛଡ଼େଇ ସାରିଲିଣି କଣାଟିକୁ ଦେଖନ୍ତୁ କଣାଟିକୁ ଚିପୁଡ଼ି ଏଥିରୁ ପାଣି ବାହାର କରିଦେବା ପାଣି ଏଥର ବାହାରି ପଡ଼ିଲା ଛୋଟେଇ ତତା ଚାଲିଛି କଡ଼େଇରେ ପକାଇଲା ପରେ ଏହା ପୁରା ପାଣି ମରିଲା ପର୍ଯ୍ୟନ୍ତ ଏହାକୁ ବସାଇବା ଦେଖନ୍ତୁ ପାଣି ଟିକେ ଟିକେ ଅଛି ପାଣିଟି ଏଥର ମରିଗଲାଣି ଏଥର ଆମେ ଟିକେ ତା ଉପରେ ତେଲ ଏଡ଼୍ କରିବା ତେଲଟିକୁ ମୁଁ ଭଲ ଭାବରେ ପକାଇଦେବି ଏଥର ଆମେ କରୋନା ପାଣିଟିକୁ ପକାଇଦେବା ଜିରା ଏବଂ ରସୁଣ ମସଲାଟିକୁ ଏଡ୍ କରିଦେଉଛୁ ହଳଦୀ ଗୁଣ୍ଡ ଏଇଟା ହେଉଛି ରେଡ୍ ଚିଲି ପାଉଡର ଟିକେ କଲର୍ ଆସିବା ପାଇଁ ଏହାକୁ ଆମେ ଏଡ଼୍ କରୁଛୁ ଏଥର ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା ଏଥର ଆମେ ପାଣି ଦେଇଦେବା ଟିକେ କଡ଼େଇରେ ଆମେ ପିତିପାତିଆ ୟୁଜ୍ କରିବା ନାହିଁ କାହିଁକି ନା ମାଛ ଗୁଡ଼ିକ ଗୋଟା ଗୋଟା ନ ରହି କେଚେ କେଚେ ହୋଇଯିବାର ସମ୍ଭାବନା ରହିଥାଏ ଏଥର ଫୁଟିଗଲାଣି ପାଣିଟି ଏଥର ଆମର ରେଡ଼ି ହୋଇଯାଇଛି ତରକାରୀ
थैंक यू सो मच फ्रेंड आपण मानको जदि मो वीडियो भल लगे ताले निश्चित भाव लाइक करंतु कमेंट करंतु एवं सब्सक्राइब करंतु एवं बेल आइकन को दबंतु मु आपण मानको पई एही परि भाबे नुआ नुआ वीडियो नै आसीबी।